दूर ही भाई धुआला जो पानी थी ताकू भी निकेड़ा हम देख प्रेसर सब पका पानी निकेड़ा। नमस्कार सांग मैंने जय जगन्नाथ आउ गोटे नुआ भिडियो आपण मानक स्वागत। पूर्व भिडियो बहुत सारा भल भाव आपण मानक अशेष अशेष धन्यवाद। आज आम डायरेक्ट कॉलेज रू क्लास सारी कटक जावा पप्पू भाई मटन स्टल को जोटी से 2 किलो मटन स्टार्ट करते आज 25 केजी पहुँचले। कीमाटा से पूरा फेमस फास्ट रू लास्ट जाए आपन रेसिपीटा पूरा देखेबी जमा भी स्किप करेनि आउ लेट करेनि डायरेक्ट जाए पप्पू भाई स्टल को जावा पूरा रिव्यूटा नवा। तो मैरिनेट ही रहा ना कौन हल्दी लुण अदा रसुण सब पड़ी मैरिनेट हो अदा रसुण 25 किलो कीमारे केते कौन माने पड़ुची अदा रसुण तार ओजन न थाए हाथ माप हाथटा पूरा सेट हो गलानी माप आरंभ होती हाथ रु सेट आम आरंभ शिखी जमी करूँ चामच माप ओजन माप माप शिखी हाथ माप आम केते समय भाई मैरिनेट हो रहा भाई कीमाटा केते केजी स्टार्ट होता देखी पारे 2 किलो कीमाटा स्टार्ट होता आसी 25 केजी पहुँचले कि भाई एमती केते समय कषा हम घंटे मटन टा केते केजी अछि मटन 8 कीमार डिमांड टा अधिक रोचे मटन साइज पूरा पूरा बड़ बड़ देख पार्थ अच्छी भाई प्लेट रे केते पीस कौन रोची आप 4 पीस देख पारे 4 पीस रोचे ये 4 पीस रोचे चर्बी भी रोचे आलू पड़ूला ए पड़ूनी समय भी हो हाफ प्लेट माने केते टका कोन हाफ प्लेट 130 टका 4 पीस अछि मटन से को पीस भाई रहबो सब पीस पूरा गोटे छुरी बताबो तने जा दियो सब जाम रहिबो नड़ी रहिबो सिना रहिबो बोनलेस रहिबो बोन वाला रहिबो कौन भाई काश्मीर रेड चिली पड़ला ना कौन
ହେଇନି 6ଟା ବେଳେ କଲୁ 6ଟା ବେଳେ ମାଗିବେ ଲୋକ ହେଇନି ଏବେ 4ଟାରୁ ଆସି ଖୋଲୁଛୁ 4ଟା ବେଳେ ଲୋକ ଆସି ପଚାରୁଛନ୍ତି ହେଇନି 4ଟା ବେଳେ ଯଦି କରିବୁ ଆଉ ମାଲ ଆଣିବୁ କେତେବେଳେ ମାଲ କଟା ହବ 3ଟା ବେଳେ 3ଟା ବେଳେ କଟା ହେଲେ ମାଲ ଆସି ପହଞ୍ଚିବ ଆମ ପାଖରେ 4ଟା ବେଳେ ମାଲଟା ପହଞ୍ଚିଲେ ତ ପୁଣି କାମ ଷ୍ଟାର୍ଟ କରିବୁ ମଟର ये भी सही प्रोसेस रे हळदी लुण से मसला पड़ी ହଳଦୀ ଲୁଣ ଅଦା ରସୁଣ ପେଷ୍ଟ ପଡ଼ିକି ମ୍ୟାରିନେଟ୍ ହେବ ତାପରେ ସ୍ଲାଇସ୍ କଷା ହେବ କେତେ ସମୟ ଭାଇ କଷା ହବ କଷା ହେଇଯାଇଛି ଅଧଘଣ୍ଟା ଖଣ୍ଡେ ଆଗେ କଷା ହେବ ତାପରେ 15-20 ମିନିଟ୍ ଦମ୍ରେ ଦିଆହେବ ଘଣ୍ଟାଏ ଲାଗିବ दुकान भाई केते वर्ष रहलानी ଆମେ ଅଜା କରୁଥିଲେ 50-60 ବର୍ଷ ତଳେ ତାପରେ ଆମେ କରୁଥିଲୁ ପିଲାବେଳେ 10-12 ବର୍ଷ ବନ୍ଦ ଥିଲା ଷ୍ଟାର୍ଟ ହେଲା भाई कीमा पीस रे ते कहीं बड़ बड़ ब्रांड रखा है अलग जगह तो पूरा गुंड कर दियो जना जाए ଗୁଣ୍ଡ କରିଦେଉଛନ୍ତି ତା ଦେହରେ ମିଶାମିଶି କରିବାକୁ ସୁବିଧା ହେବ ବୋଲି କିମାଟା ଆକ୍ଚୁଆଲି ବହୁତ ଗୁଣ୍ଡ ହେଇକି କରାଯାଏ କିମାଟା କିନ୍ତୁ ଯେହେତୁ ଆମେ ଗୋଟେ ନୂଆ କନସେପ୍ଟରେ କରୁଛୁ ଆଜ୍ଞା ଗୋଟେ ଗୋଟେ ପିସ୍ ରଖୁଛୁ ଯଦି ଲୋକ ଖାଇଲା ବେଳେ ଜାଣିପାରିବ କୋଉ ପିସ୍ଟା ଖାଉଛନ୍ତି ଆଜ୍ଞା ମଟନଟାକୁ ଏନ୍ଜୟ କରିବେ ରଖିଦେବୁ ଆଉ ଯିଏ ଆସିବ ଲୋକ ସନ୍ଧ୍ୟାବେଳକୁ ମନା କରିଦେବୁ ମାଲ ସରିଗଲା ଯେତିକି ଅର୍ଡ଼ର ରଖିଥାଉ ସେତିକି ଦେଲା ବେଳକୁ ମାଲ ସରିଯିବ ଆଗ ଅର୍ଡ଼ର ରଖାଉ ଆମେ ଧର 200 କି 250 ହାଫ୍ ବିକିବୁ ଲୋକ ଏଠି ମାଗିଥିବେ ଅର୍ଡ଼ର 300 ଲୋକ ଯିଏ ଆସିଲେ କ'ଣ ଟାଇମ୍ ଭିତରେ ଯିଏ ଆସିଲା ସେ ନେଇଯିବ ଫୋନ୍ରେ ଅର୍ଡ଼ର ରଖିବାର ନାହିଁ କି ଆଗୁଆ କାହାଠୁ ଟାଇମିଂ କ'ଣ କେତେବେଳେ ରହୁଛି ଟାଇମ୍ 6:30ରୁ 9ଟା 9:30 ଭିତରେ एटा भाई को मसला पहला धनिया मटन न पूरा रोगन टा भारी आसला एटा पूरा घर कुटाई के आसु ना भाई भाई मटन पॉइंट को आसिया को लोकेशन टा भाई कहबे लोकेशनटा ଆମର ଏଇ ଘଣ୍ଟା ଛକ ସାମ୍ନାରେ କଟକ ଡିଜିଟାଲ ସାଇଟରେ ତଳେ ଆଉ एटा भाई को मसला पहला ଜିରା धनिया गुंड जीरा गुंड कहला ତାର କଲର ତାର ଦୋକାନ ବାସ୍ନା ସବୁ बासना तो पूरा भाई फटैलाणी पूरा ତାପରେ ପଡ଼ିନି ତାର ମସଲା ମେନ୍ ମସଲା ତାର ପଡ଼ିଲା ପରେ ଆଉ ବାସ୍ନା ପାଣି କିଛି ନାହିଁ ଏବେ ସେଇଥିରେ କଷା ହେବ ପାଣି ପଛରେ ଦିଆହେବ ଲାଷ୍ଟ ସବୁ ପାଣି ପାଣି ମରିଲା ପରେ ତାପରେ ପାଣି ଏ ପାଣି ଦେଇଲେ ପାଣି ମିଶାଇ ଦେଲେ ସେଇଟା ଆଇଁଷିଆ ହେଇଯିବ ଏ ପାଣିଟା ମରି ସାରିଲା ପରେ ସେ ପାଣିଟା ମିଶା ତାକୁ ଫୁଟିଗଲା ପରେ ଭଲ ଥିଲା ନେଲା ପରେ ତାପରେ ମସଲା ମିଶି ପଡ଼ିବ ଲାଷ୍ଟକୁ ପାଣି ଦିଆହେଇକି ଦିଆହେଇଥିଲା ତମ ଆଗରେ ମାଛ ଛଣା ହେଇକି ପଡ଼ିଗଲା ସବୁ ମଟନର ପାଣି ମଟନ ଯେଉଁ ସିଝିଲା ପରେ ଯେଉଁ ରସଟା ବାହାରେ ସେଇ ପାଣି ତା ଦେହରେ ଏଇଟା ପୁରା କଷା
ଏଇଟା ଭାଇ କ'ଣ ପଇଲା? ଏଇଟା ମଟନ୍ ମସଲା। ଏଇଟା ବି ଘରୁ ମାନେ ରେଡ଼ି କରି ଆଣିଛନ୍ତି? ଏଇଟା ମେନ୍ ମଟନ୍। ଏଇଟା ବାସ୍ନା ବାହାର କରିବ ପୁରା ଆଉ। ଆଚ୍ଛା ये भाई କ'ଣ ପଇଲା? अंधार ହେଇଗଲା ବୋଲି ମୁଁ ଦେଖି ପାରିଲି। भाई रेडी ହେଇଗଲା ଖାଲି ଫ୍ରାଏ କରି ଦିଆହବ ଆଉ ଦମ୍ ଦିଆହବ ଆଉ ଗୋଟେ ଦମ୍ ଦିଆହବ କେତେ ସମୟ କ'ଣ ଦିଆହବ ଦମ୍ଟା ପ୍ରେସରରେ 10-15 ମିନିଟ୍ ଦିଆହବ ଆରେ ପାଣି ଦେ ପାଣି ଟିକେ ଦେ ଏକାଥରେ ବାହାରିବ ଆଉ ନା ସବୁ ଦିବସ ଯେଉଁ ପ୍ରେସରରେ ଦେଖିବା ଏକାଥରେ ହେଲା ଟମାଟୋ ମାନେ କେତେ ସମୟ ଲାଗିବ କେତେବେଳେ ନେବି ଆଉ କେତେ ସମୟ 10 ମିନିଟ୍ ଲାଗିବ भाई देखिए ना बैटरी दूर ही
ପ୍ଲେଟ୍ର ଦାମ୍ ହେଉଛି 140 ଟଙ୍କା। 140 ଟଙ୍କା ଖାଇବା ପାଇଁ ଜିନିଷଟା କମ୍ ସେ କମ୍ ମାନେ କେତେ ସମୟ 2.5ରୁ 3 ଘଣ୍ଟା ଭଳିଆ ଏଠି ଠିଆ ହେଇସାରିଥିଲା। ଠିଆ ହେଲା ପରେ ଏତେ ଲୋକଙ୍କ ଭିତରୁ ଟେଷ୍ଟ କରି ଟେଷ୍ଟଟା କ'ଣ କେମିତି ହେଇଛି? ଭାଇ ଏକ୍ସପ୍ରେସନ୍ ଜାଣିପାରୁଥିବେ ମାନେ କେଉଁ ଭଳିଆ ଲାଗୁଛି ଆଉ। ଏତେ ସମୟର ପରିଶ୍ରମ ଯେହେତୁ ହେଇଛି ନା ବୋବାଲ ହେଇଛି। ରେକମେଣ୍ଡ କରୁଛି ଆପଣ ଆସନ୍ତୁ ଟେଷ୍ଟ କରିକି ଯାଆନ୍ତୁ, କହିବେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି କ'ଣ ହେଇଛି।